ଦେଶୀ ଗାଈ ଗୋବରରୁ ତିଆରି ହେଉଛି ରଙ୍ଗ। ରାଜ୍ୟରେ ପ୍ରଥମ କରି ଏଭଳି ପ୍ରୟାସରେ ସଫଳ ହୋଇଛି ଡିଡି ବାୟୋ ସଲ୍ୟୁସନ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ। ଏହାର ପରାମର୍ଶଦାତା ଡକ୍ଟର ପୟଧର ପାଢ଼ୀଙ୍କ ମାର୍ଗଦର୍ଶନରେ ଗୋବରକୁ ପ୍ରମୁଖ ଉପାଦାନ ଭାବେ ନେଇ ପ୍ରସ୍ତୁତ ହେଉଛି ଲାଲ, ଗୋଲାପୀ ଓ ନୀଳବର୍ଣ୍ଣର ରଙ୍ଗ। ଏଥିପାଇଁ ବଡ଼ ଯନ୍ତ୍ରପାତି କିମ୍ବା ମେସିନ୍ର ଆବଶ୍ୟକତା ପଡ଼ୁନି। ଛୋଟ ଛୋଟ ଯନ୍ତ୍ର ନତୁବା ସମ୍ପୂର୍ଣ୍ଣ ହାତରେ ତିଆରି ହୋଇପାରୁଛି ଏହି ପ୍ରାକୃତିକ ରଙ୍ଗ। ଡିଷ୍ଟେମ୍ପର, ଅଏଲ୍ ପେଣ୍ଟସ୍ ଓ ପ୍ରାଇମର ଭଳି ଏହାକୁ ବ୍ୟବହାର କରିହେଉଛି। ଖରାଦିନେ ଏହା ଘରକୁ ଥଣ୍ଡା ଓ ଶୀତଦିନେ ଗରମ ରଖୁଥିବା କାରଣରୁ ଆଦୃତ ହେବ ଓ ଗୋବରର ବିକ୍ରି ହେଲେ ଚାଷୀ ଗୋପାଳନ ଆଡ଼କୁ ମନ ଦେବେ ବୋଲି କହିଛନ୍ତି ଡକ୍ଟର ପାଢ଼ୀ। ଏହି ରଙ୍ଗରେ ମାଇକ୍ରୋପ୍ଲାଷ୍ଟିକ୍ ଉପାଦାନ ନଥିବାରୁ ଏହା ଜଳ ପ୍ରଦୂଷଣକୁ ରୋକିବ ଓ ପରିବେଶକୁ ସୁହାଇବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଯେଉଁ ଦେଶୀ ଗାଈର ଗୋବର ଯେଉଁମାନେ ଗାଈ ରଖୁଛନ୍ତି ମେନ୍ଲି, ଯେହେତୁ ଗାଈ ଦେଶୀ ଗାଈମାନେ କମ୍ କ୍ଷୀର ଦିଅନ୍ତି ଆଉ ତା'ର ଗୋବର ଆଉ ୟୁରିନ୍ର କିଛି ୟୁଟିଲାଇଜେସନ୍ ହେଇପାରୁନାହିଁ ଆଜିର ଦୁନିଆରେ। ଗଭର୍ଣ୍ଣମେଣ୍ଟ ବି ଏହା ପାଇଁ ଚେଷ୍ଟା କରୁଛି, ଇଭିନ୍ MSME ବି ଚେଷ୍ଟା କରୁଛି, ଏକୁ ବି ଗୋବରରୁ ରଙ୍ଗ ବି ତିଆରି ହେଉଛି। ଏଇଟା ଆମେ କିଛି ନୂଆ କରିନୁ, କିନ୍ତୁ କେତେଗୁଡ଼ା ଜିନିଷ ଇନଗ୍ରେଡ଼ିଏଣ୍ଟ ଆମେ ଚେଞ୍ଜ କରୁଛୁ। ତେଣୁ ଯଦି ସମସ୍ତେ ଏଇ ରଙ୍ଗ ୟୁଜ୍ କରିବେ, ଯେଉଁ ମାଇକ୍ରୋପ୍ଲାଷ୍ଟିକ ଯେଉଁଟାକି ଆମର ଅଣ୍ଡରଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ କରୁଛି କିମ୍ବା ସମୁଦ୍ର ୱାଟର ପଲ୍ୟୁସନ୍ କରୁଛି, ସେଗୁଡ଼ାକ ହେଇପାରିବ ନାହିଁ। କାରଣ ଏଥିରେ କୌଣସି ପଲିମେରିକ କେମିକାଲ୍ସ ଦିଆଯାଉନି। ଡକ୍ଟର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଗୋବରରୁ ପ୍ରସ୍ତୁତ ହେଉଛି ରଙ୍ଗ। ଘର ସାରା ଚାରିଆଡ଼େ ଖେଳାଇ ହୋଇ ରହିଛି ଡବା, ବୋତଲ, ବସ୍ତା ଆଉ ପେପର କାର୍ଟେନ୍। ଡିଡି ବାୟୋ ସଲ୍ୟୁସନ୍ ଟେକ୍ନୋଲୋଜିର ଜଣେ କର୍ମଚାରୀ ଦେଶୀ ଗାଈର ଗୋବରକୁ ପାଣିରେ ଗୋଳାଇ ତାକୁ ଛାଣୁଛନ୍ତି। ସେଥିରେ ସୋଡିୟମ୍, ବେଞ୍ଜାଇଟ୍ ଓ ଅନ୍ୟାନ୍ୟ ଉପାଦାନ ମିଶ୍ରଣ କରାଯିବା ପରେ ସବୁଜ ଗୋବର ଧଳା ରଙ୍ଗରେ ପରିଣତ ହୋଇଯାଉଛି। ଏହାକୁ ଲାଲ, ଗୋଲାପୀ ଓ ନୀଳ ରଙ୍ଗରେ ପରିଣତ କରାଯାଇ ବ୍ୟବହାର ପାଇଁ ଉପଯୋଗୀ କରାଯାଉଛି। ରଙ୍ଗରେ ପରିବର୍ତ୍ତନ ହେବା ପରେ ଏହାକୁ କାନ୍ଥରେ ପରୀକ୍ଷଣ କରି ସଂସ୍ଥାର ଜଣେ କର୍ମଚାରୀ ସାର୍ଥକ ରାଉତରାୟ କହନ୍ତି ଏହା ଚାଷୀଙ୍କ ପାଇଁ ଲାଭଦାୟୀ ହେବ। 50 ଟଙ୍କା ଖର୍ଚ୍ଚରେ 1 ଲିଟର ଏଭଳି ରଙ୍ଗର ତିଆରି ହେଉଥିବା ବେଳେ ବଜାରରେ ଏହାକୁ 120 ଟଙ୍କାରେ ବିକ୍ରି କରାଯାଇପାରିବ। ଗୋବରରୁ ତିଆରି ଏହି ରଙ୍ଗ ଦୁର୍ଗନ୍ଧମୁକ୍ତ ଥିବା ସେ କହନ୍ତି। ଏଇଟାକୁ ଆରାମସେ ଆପଣ ହାତରେ ବି ତିଆରି କରିପାରିବେ। ବାହାରେ ତ ଏଇଟା ମେସିନ୍ରେ ତିଆରି ହେଉଛି, କିନ୍ତୁ ଆପଣ ଚାହିଁଲେ ବି ହାତରେ ତିଆରି କରିପାରିବେ। ଆମର ଆରାମସେ ଦେଶୀ ଗାଈର ଗୋବର ତ ସମସ୍ତେ ୟୁଜ୍ କରୁଛନ୍ତି, ତ ସେଇଟାକୁ ଆପଣ ଦେଶୀ ଗାଈର ଗୋବରଟାକୁ କମ୍ପୋଜିସନ୍ କରିବେ, ତାକୁ ରିଫାଇନ୍ କରିବେ। ତାକୁ ରିଫାଇନ୍ କରିସାରିଲା ପରେ ତାକୁ ଛାଣିବେ, ଗୋଟେ ଚାଙ୍ଗଣାରେ ଛାଣିକି ତାକୁ ଗୋଟେ ପୁରା ତା'ର ସ୍ମୁଥ୍ ଯେମିତି ଆସିବ ସେହି ହିସାବରେ ତାକୁ ମେଲ୍ଟ କରିବି, ଗୋଟେ ଲିକ୍ୱିଡ଼ ଟାଇପ୍ର କରିବେ। ତା ଦେହରେ ଆପଣ କିଛି ସୋଡ଼ିୟମ୍ ବେଞ୍ଜୋଏଟ୍ ଆଉ ହାଇଡ୍ରୋକ୍ସ H2O2 ପକାଇଲେ ସେଇଟାକୁ ରିଫାଇନ୍ ହୋଇକି ସେ ହ୍ୱାଇଟ୍ କଲର୍ ଆସିବ। ହ୍ୱାଇଟ୍ କଲର୍ ଆସିଲା ପରେ ଆପଣ ତା ଦେହରେ ଆଉ କିଛି କେମିକାଲ୍ ମିଶାଇଲା ପରେ ସିଏ ପୁରା ଟୋଟାଲି ଲିକ୍ୱିଡ଼ ହୋଇକି ଆପଣଙ୍କ କଲର୍ ଆସିବ। ଗୋବରରୁ ତିଆରି ହେଉଥିବା ପ୍ରାକୃତିକ ରଙ୍ଗ ପ୍ରତି ଗାଁରେ ତିଆରି ହୋଇପାରିଲେ କୃଷି ଅର୍ଥନୀତି ସମୃଦ୍ଧ ହୋଇପାରିବ ଓ ଗୋପାଳନକୁ ଲାଭଦାୟୀ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।